ଆଜ୍ଞା, ଉପର ରୁମ୍ ବହୁତ ବଡ଼ ଘର, ଭଲ ଘର, ଆଉ ତପସ୍ୱିନୀଙ୍କ ପାଇଁ ମାନେ ଇଏ ଯଥେଷ୍ଟ ଘର, ଶୋଇବା ଘର ଅଛି ସ୍ୱତନ୍ତ୍ର, ଆଟାଚ୍ ବାଥ୍ ଲାଟ୍ରିନ୍ ଅଛି, ସେପଟେ ଆହୁରି ଗୋଟେ ଲାଟ୍ରିନ୍ ରୁମ୍ ବାଥରୁମ୍ ଅଛି, ଡ୍ରଇଂ ରୁମ୍ ଅଛି, ଡାଇନିଂ ହଲ୍ ଅଛି, ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ତା ସହିତ ପାଣିର ବ୍ୟବସ୍ଥା ଅଛି, ଆପଣଙ୍କର ଇଲେକ୍ଟ୍ରିସିଟି ବ୍ୟବସ୍ଥା ଅଛି, ଆଉ ପ୍ରୋଟେକ୍ସନ୍ ବି ଅଛି, ମାନେ ନିରାପତ୍ତା ଦୃଷ୍ଟିରୁ ବି ଭଲ ଅଛି। ଆଗରୁ ସିଏ ଏଇଠି ରହୁଥିଲେ, ଆଉ ତାଙ୍କୁ ଯେହେତୁ ସିଏ ଆଗରୁ ରହୁଥିଲେ, ଆଉ ରହିବା ପାଇଁ ବି ତାଙ୍କୁ ମୁଁ ଭାବୁଛି କୌଣସି ଅସୁବିଧା ଲାଗିବନି। କହୁଥିଲେ ଯେ ମୁଁ ତଳ ଘରେ ରହୁଥିଲି, ଉପର ଘରେ ଯେଉଁ ଅବସ୍ଥା ଥିଲା ସେଠାରେ ରହିବା ଅନୁପଯୋଗୀ, ଏମିତି ସେ ଗତକାଲି କହୁଥିଲେ। ଆଜ୍ଞା, ସିଏ କ'ଣ କହୁଥିଲେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଆପଣମାନେ ନିଜେ ଦେଖୁଛନ୍ତି ଏଠାର ମୌଳିକ ସୁବିଧା କ'ଣ ଅଛି। ହଁ, ତୃତୀୟ, ଆଜି ଆପଣ ଦେଖୁଥିବେ ମୁଁ ନିଜେ ମୋର ଚେଷ୍ଟାରେ ପାଞ୍ଚ ଜଣ ମୂଲିଆକୁ ଧରି ଘର ସଫା କରିବା ପାଇଁ ବି ମୁଁ ନିଜେ ତଦାରଖ କରୁଛି। କାହିଁକି ତାଙ୍କୁ ଆହୁରି ପରିଷ୍କାର ପରିଚ୍ଛନ୍ନ ଲାଗିବ, ନିଜକୁ ଭଲ ଲାଗିବ ରହିବା ପାଇଁ, ଆଉ ସେଥିପାଇଁ ମୁଁ ଭାରି ଯତ୍ନବାନ ଅଛି, ଆଉ ତାଙ୍କୁ ପରାମର୍ଶ ଦେବି। ସିଏ ଏଇ ବାସଗୃହ ଗ୍ରହଣ କରି ସେ ଆରାମ ଉପର ଘର ଦେଖୁଥିଲୁ, ଯଥେଷ୍ଟ ବଡ଼ ମଧ୍ୟ ରହିଛି, ତଳ ଘରେ କ'ଣ କ'ଣ ବ୍ୟବସ୍ଥା ରହିଛି? ତଳ ଘରେ ଏମିତି ବ୍ୟବସ୍ଥା ରହିଛି ନା? ତଳ ଘର ୟାଠୁ ବହୁତ ମାନେ ନିମ୍ନମାନର, ପୁରୁଣା ଘର, ଆଉ ଆମର ଏଇଠାରେ ଯେମିତି ଆପଣ ମୋଜାଇକ୍ ଆଉ ଅନ୍ୟାନ୍ୟ ସୁବିଧା ଅଛି, ସେମିତି ତଳ ଘରେ ସୁବିଧା ନାହିଁ। ଆମର ମାନେ ଘର ବର୍ତ୍ତମାନ କେତେ ସଦସ୍ୟ ରହୁଛନ୍ତି? ବର୍ତ୍ତମାନ ସବୁବେଳେ ମୋ ମାଆ ରହୁଛନ୍ତି ସିନିୟର ସିଟିଜେନ୍, ମୋ ମିସେସ୍, ମୁଁ, ଦୁଇଟା କୁକୁର, ଗେଷ୍ଟ ମାନେ କେତେବେଳେ ମାନେ ଅନ୍ୟାନ୍ୟ କେତେବେଳେ ଅନ୍ୟାନ୍ୟ ସଦସ୍ୟ ରିଲେଟିଭ୍ ସବୁ ଆସନ୍ତି ତଳକୁ। କୋର୍ଟର ବି ସ୍ପଷ୍ଟ ରାୟ ଅଛି, ସିଏ ଏଇ ଘରେ ରହିବେ, ରହିବା ଅନୁସାରେ ଆମେ ବାସଗୃହ ଯୋଗେଇଛୁ। ଆଉ ଅତୀତରେ ଆପଣ ଜାଣିଥିବେ ସିଏ 498 କେସ୍ ଦେଇଛନ୍ତି, DV କେସ୍ ତିନି ଥର ଦେଇଛନ୍ତି, ଆଉ ବିଭିନ୍ନ ସମୟରେ ଆଜିକି ଦେଢ଼ ମାସ ହେଲା ମିଡ଼ିଆରେ ପ୍ରତିଦିନ ଅହର୍ନିଶି ସିଏ ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆଲିଗେସନ୍ ଲଗେଇଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ତଳ ଘରେ ଗୋଟେ ତ ତଳ ଘରେ ସେତିକି ସୁବିଧା ନାହିଁ ତପସ୍ୱିନୀ ରହିବା ପାଇଁ।